ଚାରିବାଟା ନଈରେ କୋଭଳି ଭାବରେ ଡଙ୍ଗାରେ ଲୋକମାନେ ପାର ହେଉଛନ୍ତି। ଏଇଭଳି ଭାବେ ଆମର ଡେଲି ଯିବା ଆସିବା କରାଯାଏ। ବାଇକ୍ ଡଙ୍ଗାରେ ଏହିପରି ଚଢ଼ାଯାଇ ପାର କରାଯାଏ। ଚାରିବାଟିଆ ନଈ ପୋଲ କାମ ଏବେ ଏବେ ଷ୍ଟାର୍ଟ ହେଇଛି। ଦେଖିବା ସେଠି ଆଗକୁ କ'ଣ କେମିତି କାମ ଚାଲିଛି। ସାଙ୍ଗମାନେ ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ ଏ ଟାଇପ୍ର ଆମର କାମ ଚାଲିଛି। ଆରପଟେ ବି କାମ ଆରମ୍ଭ ହେଇଗଲାଣି। କାମ ଜୋରସୋରରେ ଚାଲିଛି ଏଠି। ଆଗରେ ମେସିନ୍ ଖୋଳା କାମ ଚାଲିଛି। ଦେଖିବା ସେଠି କ'ଣ କେମିତି ହେଉଛି। ଏଠି ଭାଇ କେତେଟା ପିଲର ଖୋଳା ହେବ? କେତେଟା? 6ଟା। 2ଟା ହେଲା ନା? 5ଟା ହେଇଛି। ଛଅଟା ପିଲର କାମ ଚାଲିବ। ଦେଖିପାରୁଥିବେ ସାଙ୍ଗମାନେ 6ଟା ପିଲର ଏଠି କାମ ହେବ।